ସୁଷମା ସେଠୀ ଏକ୍ସ ଚେୟାରମ୍ୟାନ୍ ବେଲାଙ୍ଗ ବ୍ଲକର କଲ୍ୟାଣପୁର ଗ୍ରାମ ପଞ୍ଚାୟତର ତାଙ୍କର ମଞ୍ଚକୁ ଅନୁରୋଧ କରିବି। ତାଙ୍କ ସାଥିରେ ଅଛନ୍ତି ରମଣମଣି ପ୍ରଧାନ ଏକ୍ସ ଭାଇସ୍ ଚେୟାରମ୍ୟାନ୍ ବେଲାଙ୍ଗ ବ୍ଲକ ସେ ମଧ୍ୟ ମଞ୍ଚକୁ ଆସିବେ। ମଞ୍ଚକୁ ନିମନ୍ତ୍ରଣ କରିବି ସେ କେଳୁଚରଣ ସେଠୀ ଏକ୍ ସରପଞ୍ଚ ହାଟସାହି ଗ୍ରାମ ପଞ୍ଚାୟତ। ତାଙ୍କ ସାଥିରେ ଆସିବେ ଗୋପୀନାଥ ବେହେରା ଡିଫେନ୍ସ ରୋମିନୀ ରବୀନ୍ଦ୍ର ପ୍ରଧାନ ସମସ୍ତ ମଞ୍ଚକୁ ପଳେଇ ଆସିବେ। ହରମୋହନ ପ୍ରଧାନ ସୌମ୍ୟରାଣୀ ମହାପାତ୍ର ଏକ୍ସପିଏସ୍ ମେମ୍ବର କୁଟଳ ରେଜା କିଶୋର ଶେଖ ରାଜକିଶୋର ସ୍ୱାଇଁ ସମସ୍ତ ମଞ୍ଚକୁ ପଳେଇ ଆସିବେ ଯେଉଁମାନଙ୍କ ନାଁ କହୁଛି ଅଶୋକ ବେହେରା ବୈତାରୀ ପରିଡ଼ା ଲିଙ୍ଗରାଜ ରଥ ସମସ୍ତ ମଞ୍ଚକୁ ଆସିବେ। ମୁଁ ବର୍ତ୍ତମାନ ଆଗ୍ରହ କରିବି ଶ୍ରୀ ଲିଙ୍କନ ସୁବୁଦ୍ଧି ରଣପୁର ଅଞ୍ଚଳର ଜଣେ ସମାଜସେବୀ ରାଜକିଶୋର ସ୍ୱାଇଁ ଅଶୋକ ବେହେରା ବୈତାରୀ ପରିଡ଼ା ଲିଙ୍ଗରାଜ ଏମ୍ଡି ମହମ୍ମଦ ମୁଜାବୁର ବିଜବର ବେହେରା ଯେଉଁମାନଙ୍କ ନାଁ ପଡ଼ୁଛି ସମସ୍ତେ ଆମେ ମଞ୍ଚକୁ ଆସିଯିବା। ବିଜବର ବେହେରା ଅଜୟ ମାର୍ଥା ମହମ୍ମଦ ମୁସଲିମ ସୂର୍ଯ୍ୟ ବେହେରା ଏମ୍ଡି କାଲିମ କ୍ଷେତ୍ରମଣି ମଲ୍ଲିକ କାଳକ ପାଇକରାୟ ଅଚୋକ ପ୍ରଧାନ ଆମେ ଆସିଯିବା ନାଁ ତୁମକୁ ପଢ଼ାଉଛୁ ମଞ୍ଚକୁ ଆସିଯିବା ସମସ୍ତେ ଅଶୋକ ପ୍ରଧାନ ବହିଶ୍ରାମ ହରିଚନ୍ଦ ସୁରେନ୍ଦ୍ର ବଳିଆର ସିଂ ଭୀମସେନ ପ୍ରଧାନ ବଳରାମ ଖଟୋଇ ମହମ୍ମଦ ହିସାର जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।